ଇଏ ହେଉଛି ମାଇକେଲ ଚୋରବା ସାର୍ ପ୍ରତିବର୍ଷ ନିଆର ଭେଟ ଦିଅନ୍ତି ଆଜି ମୋର ତୋଫା ଦେଉଛନ୍ତି ଯେହେତୁ ଯାତ୍ରାରୁ ବାଲେଶ୍ୱରରୁ ଫେରିଲି ଆଜି ନାଟକ ଅଛି ବାଘା ନାଟକ ସଞ୍ଜକୁ ଆସିବ ସଞ୍ଜୟ ବଳ ସାର୍ ଆଜି ନାଟକ ଦେଖିବି ଅଳଙ୍କାର ଟିଭିରେ ନାଟକ ଦେବ ବାଘା ଯେ ଲୋକଟା ସଞ୍ଜୟ ବଳ ନାଟକ କ'ଣ କହିବି ସାର୍ ସଞ୍ଜକୁ ସଞ୍ଜୟ ଆସିବ ସଞ୍ଜୟ ବଳ ଅଳଙ୍କାର ଅଳଙ୍କାର ଚ୍ୟାନେଲ ଆଜି ଦେବ ଆଉ ଦେଖିବା ପ୍ରାଇମ୍ ଶୋ ପ୍ରିମିୟମ୍ ଶୋ ତ ସ୍ପେଶାଲ ମାଇକେଲ ଲାଇଭ ଓଡ଼ିଶା ଚଳଚଞ୍ଚଳ କ'ଣ କହିବେ ଯିବା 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 ମାଇକେଲ ତ ସାରା ଓଡ଼ିଶା ବୁଲୁଛନ୍ତି ତ ପ୍ରୟ ଶ୍ରୀରତ ବି ଆପଣ ବାପା ମରିଗଲା ପରେ ଆପଣ ତ ମୋତେ ସାହାଯ୍ୟ ଦେଇନାହାନ୍ତି କିନ୍ତୁ ଗୋଟିଏ ସ୍ପେକ୍ ଲେଖିଲେ ଚାରିଟା ପେପରରେ ମାଇକେଲ ଜଲୱା ସାଇକେଲର କାହାଣୀ ଇତିହାସ ଫେମସ ଯାତ୍ରା ଟିକେଟ୍ ନିଶା ମାଇକେଲ ଯାତ୍ରା ନିଶା ଆମେ ତ ତାଙ୍କୁ ଖବର ବାହାର କରିକି ପୁରା ହାଇଲାଇଟ୍ କରିଦେଇଛୁ ସେ ଜୀବନ ସାରା ଆମକୁ ମନେ ରଖିଥିବେ ଯଦି ଭଲ କଥା ହଉ ଫେରିବି ବିନା ପଇସାରେ ସତ କଥା କହିବି ଗୋଟେ ଟଙ୍କା ନେଇଛ କି ସାର୍ ତାହେଲେ କାହିଁକି ମାଇକେଲକୁ ଏତେ ଦୟା ଦେବା କାରଣଟା କ'ଣ କେଉଁଠି ଏ ସମାଜ ବିଗ୍ ରିପୋର୍ଟର ମାନସ ଭାଇ ତାହେଲେ ଆସ ଆସ କ୍ୟାମେରା ଆସ ସଞ୍ଜକୁ ଆସିବ ସଞ୍ଜୟ ଗୋଟେ କହିଲେ ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଏଇଟା କ'ଣ କେଉଁ ପ୍ଲେସମେଣ୍ଟ ଅଛି ଫାଷ୍ଟ ଭିଜୁଆଲ ଫାଷ୍ଟ ଭିଜୁଆଲ ମୁଁ ଆସି କଳାପଥର ମାନସ ପେପର ଦୋକାନରେ ଅଛି ଆପଣ ଦେଖନ୍ତୁ ଏ ପେପର ଦୋକାନର କେତେ ଯେ ଭଲ ପାଇବା ମୋତେ ସ୍ପେସିଫିକ୍ ମାଇକେଲ କଭରେଜ ଜଲିଉଡ଼ ଜଗତ ବାଦଶାହକୁ ହାଇଲାଇଟ୍ କରୁଥିବା ଏଇ ଲୋକ ଏ ସାମ୍ବାଦିକ ଭାଇ ମୋତେ ଗୋଟେ ସମ୍ପର୍କ ଯୋଡ଼ିଲେ ଭାଇ ଭାଇର ସମ୍ପର୍କ ବେଷ୍ଟ ରିପୋର୍ଟ ଆୱାର୍ଡ଼ ପାଇଛନ୍ତି 2017-18 ଏବଂ ଏ 2021 ଏଣ୍ଡିଂ ସାର୍ ଏଣ୍ଡିଂ ଶେଷ କରିବେ କ'ଣ କହିବେ ଲାଇଭ୍ କଭରେଜ ମାଇକେଲ ଜଲୱା କ'ଣ ମାଇକେଲ ତ ସଦାବେଳେ ନିଆରା ଏଭ୍ରିୱାନ୍ ସଦାବେଳେ ନିଆରା ସମସ୍ତ ଏଇ ମୋବାଇଲରେ ପଚାରିବା ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କୁ ଏ ବ୍ରିଜ୍ ବିଷୟରେ ସତ କହିବେ ମୋ ଭାଇ କେମିତି ଥିଲା ମାଇକେଲ ଲାଇଭ୍ ହଁ ବାକି କୁହ ଦେବୀ ମିଶ୍ରଙ୍କୁ ଯେଉଁ ଇଣ୍ଟରଭ୍ୟୁ କରିବା ଲାଇଭ୍ କଭରେଜ କରିବା ଛୋଟିଆ ଫୋନ୍ରେ ହଁ ଦେବୀ ମିଶ୍ରଙ୍କ ଯୋଗୁଁ ବଡ଼ମା ସିଂହନାଥ ଏରିଆ ବହୁତ ଡେଭଲପ୍ କରିଛି ଆଉ ଲୋକାର୍ପଣ ଦିନ ଯେଉଁ ଲୋକାର୍ପଣ ଦିନ ମାଇକେଲ ପଚାରିବା ଦେବୀ ମିଶ୍ରଙ୍କୁ କେତେ ଯୁକ୍ତିଯୁକ୍ତ ଆପଣ ଜଣେ ବହୁତ ତାଙ୍କ ସେ ଜଣେ ସାମ୍ବାଦିକ ନହେଲେ ବି ସେ ଗଣମାଧ୍ୟମଙ୍କୁ ଏମିତି ଇଏ କରିକି ଗୋଟେ ପଚାରୁଛନ୍ତି ମତାମତ ନେଉଛନ୍ତି ବହୁତ ସୁନ୍ଦର ପଦକ୍ଷେପ ଆଗକୁ ଜାରି ରହୁ ତାଙ୍କ ପରିବାରକୁ ପଛରେ ପକେଇକି ସେ ଜିନିଷ ଆଗକୁ ଚଲେଇଛନ୍ତି ସବୁପରେ ମୋଟାମୋଟି ମୋ ପରିବାର ସହିତ ଆପଣ ଜଡ଼ିତ ଅଛନ୍ତି କି ନାହିଁ ହଁ ପରିବାର ସହିତ ଜଡ଼ିତ ଅଛି ଆଉ ସଦାବେଳେ ଦୁଃଖ ସୁଖ ଦୁଃଖ ପଚାରେ କଥା ହୁଏ ତ ସବୁପରେ ମାଇକେଲ ଲାଇଭ୍ କ'ଣ କହିବି ଯେଉଁ ଦେବୀ ମିଶ୍ର ପଚାରିବା ଗୋଟେ ନିଆର ଭିନ୍ନ ଥିଲେ କି ନାହିଁ ସତ କହିବି ସାର୍ ହଁ ନିଆର ଭିନ୍ନ ଗୋଟେ ଟିଭି ଚ୍ୟାନେଲ ଭଳିଆ ଡାଇରେକ୍ଟ ମତାମତ ଦେଉଥାନ୍ତି ଏମ୍ଏଲ୍ଏ ଦେବୀ ପ୍ରସାଦ ମିଶ୍ର ବହୁତ ବହୁତ ଧନ୍ୟବାଦ ମାଇକେଲ ତ କ'ଣ କହିବେ ସବୁଠୁ ଅଲଗା ଥିଲା ମୋର ଲାଇଭ୍ ଗୋଟେ ସିଂହନାଥ ପୀଠକୁ ଲୋକାର୍ପଣ କରିବା ଗୋଟେ ଇତିହାସ ମାଇଲେଜ୍ ଦେବ କି ନାହିଁ ସାର୍ ନିଶ୍ଚିତ ଇତିହାସ ଦେବ ତ ଲାଷ୍ଟ ଏଣ୍ଡିଂ ପ୍ରତିକ୍ରିୟା କ'ଣ କହିବେ ମାଇକେଲ ଆଜି କେଉଁ ଗେଟ୍ଅପ୍ରେ ବାଲେଶ୍ୱରରୁ ଫେରିଲେ ନାଟକ ଆଜି ଅଛି ସଞ୍ଜକୁ ଆସିବ ସଞ୍ଜୟ ବଳ ମାଇକେଲ ଆଜି ଯେଉଁ ସଞ୍ଜକୁ ଆସିବ ସଞ୍ଜୟ ବଳର ଗେଟ୍ଅପ୍କୁ ଯେଉଁ ଇଏ ଭୋଳ ସଞ୍ଜୟ ବଳ ନାଁରେ ଯେଉଁ ହେଇଛି ସଞ୍ଜୟ ବଳ ନାଟକକୁ ନାଁକୁ ଖଳନାୟକକୁ ନେଇକି ଯେଉଁ ତାର ଗେଟ୍ଅପ୍ରେ ଆଜି ମାଇକେଲ ବିନୋଦ ବେହେରା ଯେଉଁ ମାର୍କେଟରେ ତାଙ୍କ ପାଇଁ ଆଜି ଯେଉଁ ପ୍ରଚାର କରୁଛନ୍ତି ଲୋକଙ୍କୁ ଘରେ ଘରେ ବୁଲିକି ଆଜି ସଞ୍ଜୟ ଭୋଳ ପାଖରେ ଦେଖିପାରିବେ କି ନାହିଁ ସଞ୍ଜୟ ଭୋଳ ବାବୁ ଯଦି ଦେଖୁଥାନ୍ତି ଆପଣଙ୍କ ପାଇଁ ସିଏ ଜଣେ ବଡ଼ ଫ୍ୟାନ୍ ଯେ ସିଏ ଆପଣଙ୍କ ଗେଟ୍ଅପ୍ରେ ଏଠି ଆସିକି କଳାପଥର ବାଙ୍କି ବ୍ଲକର କଳାପଥର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ସେ ଜାଗାରେ ଲୋକଙ୍କୁ ପ୍ରଚାରିତ କରୁଛନ୍ତି ଆଜି କଳଙ୍କାର